ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ଦ୍ୱିତୀୟା ଘାଣ୍ଟ। ଏଠି ଦେଖିପାରୁଥିବେ କେତେ ସାରା ପରିବା ଗଦେଇଛି। ଏସବୁ ପରିବାରେ ସାରୁ, ଆଳୁ, ଟମାଟୋ, ମାଟି ଆଳୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, କଖାରୁ, କନ୍ଦମୂଳ, ଗାଜର, ଓଉ, ଏସବୁକୁ ନେଇକି ମୁଁ ଆଜି ଘାଣ୍ଟ ବନେଇବି। ତା ଦେହରେ ମୂଳା ଅଛି, ଆଉ ବହୁତ ଗୁଡ଼ିଏ ପରିବା କ'ଣ ପଡ଼େ, ମୁଁ ପକେଇନି ବେଶୀ କିଛି। ଏଥିରେ ପୋଇ ଆଉ ଖଡ଼ା ନେଇଯାଇଛି। ରାତିରେ ବୁଟ, ମଟର ଆଉ ସୋଲା ଭିଜେଇ ଦେଇଥିଲି, ସେଇଟା ଭଲସେ ଭିଜି ଯାଇଛି। ସେଥିରେ ବି ଏଥିରେ ବି ସେଇଟାକୁ ଆଡ଼୍ କରିବି। ମୁଗ ଗଜା କରିକି ବି ରଖିଛି। ଆଉ ଏଇଠି ଦେଖନ୍ତୁ, ସବୁ ପରିବା ମୁଁ କାଟି ଦେଇଛି। ତାପରେ ବୁଟ ହରିକା ସବୁ ଧୋଇ ଧୁଆ ଧୁଇ କରିଦେଇଛି। ତାପରେ ମୁଁ ଏଠି ବସଉଛି ଗୋଟେ ବଡ଼ ହଣ୍ଡା। ଆଜି ଗୋଟେ ବଡ଼ ଡିସ୍ ବସେଇଛି। ସମସ୍ତଙ୍କ ଘରେ ବନେଇଥିବ ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଓଷା କାହା କାହା ଘରେ ଥାଏ, କିନ୍ତୁ ଆମର ଏପଟେ କାହିଁ ମାନେ ଆମର ନାହିଁ। ତ ଘାଣ୍ଟଟା ହୁଏ, ମୁଁ ଛୋଟବେଳୁ ଦେଖିଛି ହୁଏ, କିନ୍ତୁ ମୋତେ ଭଲ ଲାଗେ ଘାଣ୍ଟ। ମୁଁ ଖାଇଥିଲି, କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ବହୁତ ବଡ଼ ଡିସ୍ଟେ ନେଇଛି। ସମସ୍ତଙ୍କୁ ଦେବି ଟିକେ ଟିକେ, ସେମାନେ ଟେଷ୍ଟ କରିବେ, କେମିତି କ'ଣ ଲାଗୁଛି କହିବେ। ଡିସ୍ରେ ଫାଷ୍ଟ ତେଲ ଦେଇଦେଲି। ତେଲରେ କିଛି ଫୁଟଣ, ତେଜପତ୍ର ଦେଇକି ମଟର, ବୁଟ, ସୋଲକୁ ଆଗେ ଟିକେ ଫ୍ରାଏ କରିନେଲି। ତାପରେ ସବୁ ପରିବା ଦେଲି। ପରିବା ଦେଇକି ତାକୁ ବି ଟିକେ ଫ୍ରାଏ କରିଦେଲି, କଞ୍ଚା ସ୍ମେଲ୍ ତା'ର ଯିବା ଯାଏଁକେ। ଅଳ୍ପ ସମୟ, 10 15 10 ମିନିଟ୍ ଖଣ୍ଡେ ଫ୍ରାଏ କରିନେଲି, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁକେ। ମୋ ଝିଅ ସ୍କୁଲରୁ ପଳେଇ ଆସିଛି। ଆସିକି କହୁଛି କେତେ ବଡ଼ ହଣ୍ଡା ବସେଇଛି। ଫାର୍ଷ୍ଟ ଟାଇମ୍ ଦେଖିଲା ଆମର ଏତେ ବଡ଼ ହଣ୍ଡା ବସିବାର। ଆମର ଛୋଟ କମ୍ ବନା ହୁଏ ଖାଇବା, ତ ଏତେ ବଡ଼ ହଣ୍ଡା ଦେଖିକି ସେ ଆଶ୍ଚର୍ଯ୍ୟ ହେଇକି ମୋ ସହିତ ଲଗେଇଛି କି ଏତେ ବଡ଼ ହଣ୍ଡା ବସେଇଛି କହୁଛି। ତାପରେ ତା ଦେହରେ ମୁଁ ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲି ନେଇଥିଲି। ତାକୁ ତା'ର କ୍ୱାଣ୍ଟିଟି ପରିବାକୁ ଦେଖିକି ନେଇଥିଲି। ସେଇଟାକୁ ଧୁଆଧୁଇ କରିକି ତା ଦେହରେ ଦେଇକି ଭଲସେ ଘାଣ୍ଟିକି, ତାକୁ ଟିକେ ଭଲସେ ଗୋଳେଇ ଦେଇ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତା ଦେହରେ ମୁଁ ପାଣି ଦେଇ ଦେଇଥିଲି। କୁ ପାଣି ଦେଇକି ଟମାଟୋ ଦେଇ ଦେଇଥିଲି। ତାପରେ ତାକୁ ମୋତେ ଘୋଡ଼େଇବାର ଥିଲା। ତା ଢାଙ୍କୁଣୀ ମୁଁ ପାଇନଥିଲି। ତା ଢାଙ୍କୁଣୀ ବହୁତ ଖୋଜିଲା ପରେ ମୋତେ ମିଳିନଥିଲା। ସେଥିପାଇଁ ଗୋଟେ ଛୋଟ କୁଣ୍ଡା ଆଣି ଘୋଡ଼େଇ ଦେଇଥିଲି। ଫୁଟି ଆସିଲା ପରେ ତାକୁ ଆଉ ଟିକେ ଗୋଳେଇକି ତାକୁ ପୁଣି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏଇସବୁ ଦିନ ଆସିଲେ ପୁରୁଣା କଥା ସବୁ ମନେ ପଡ଼େ, କ'ଣ ହେଉଥିଲା, କେମିତି ହେଉଥିଲା। ମୋତେ କିନ୍ତୁ ଘାଣ୍ଟଟା ବହୁତ ପସନ୍ଦ, କିନ୍ତୁ ଆଜି ସେସବୁ ଦିନ ଚେଞ୍ଜ ହେଇଯାଇଛି। ଆଜି ସବୁ କିଛି ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ମୋତେ ଯେଉଁ ଜିନିଷଟା ଭଲ ଲାଗେ ମୁଁ ଆଜି ବି ମିସ୍ କରେ ସେସବୁ ଦିନ। ତ ମୁଁ ନିଜେ ବନେଇବାକୁ ଚେଷ୍ଟା କରିଛି। 50-60% ହେଇ ଆସିଲା ପରେ ମୁଁ କ'ଣ କରିଥିଲି, ଓଉ, ଗଜା ମୁଗ ସେଥିରେ ଦେଇଥିଲି। ତାକୁ ବି ସମୟ ଲାଗିବ ସିଝିବା ପାଇଁ। ତାପରେ ସେଇଟାକୁ ପୁଣି ମୁଁ ଘୋଡ଼େଇଥିଲି, କାହିଁକିନା ତା'ର ବହୁତ ବଡ଼ ଜାଗା ଯେହେତୁ ତାକୁ ଟାଇମ୍ ଲାଗୁଥିଲା, ବହୁତ ଟାଇମ୍ ଲାଗିଥିଲା ତାକୁ ବନେଇବା ପାଇଁକା। ଏଇଠି ମୁଁ ମସଲା ବନେଇଥିଲି। ଗୋଟେ ଅଦା, ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ବନେଇ ଦେଇଥିଲି। ମଝିରେ ମଝିରେ ଗୋଳେଇ ଦେଉଥିଲି, କାହିଁକିନା ତଳେ ଲାଗୁଥିଲା। ମୋତେ ଖାଲି ଡର ଲାଗୁଥିଲା କି ଲାଗିଯିବ, ପୋଡ଼ିଯିବ କହିକି, ଏତେ ସାରା ଜିନିଷ ନଷ୍ଟ ହେଇଯିବ। ଏବେ ମାର୍କେଟରେ ପରିବାର ରେଟ୍ ଏତେ ଯେ ମାନେ ଜିନିଷଟା ନଷ୍ଟ ହେଇଗଲେ ବହୁତ ଖରାପ ଲାଗିବ କି ନଷ୍ଟ କରିଦେଲି ଆଉ କରିପାରିଲିନି। ତାପରେ ମୋର ଏଇଠି 70-80% ହେଇଯାଇଥିଲା। ମୁଁ ତାକୁ ସାଇଡ଼୍ କରିଦେଇକି ଗୋଟେ କଡ଼େଇ ନେଇ ତେଲ, ସୋରିଷ ତେଲ ନେଇଥିଲି। ତା ଦେହରେ ଶୁଖିଲା ଲଙ୍କା ଆଉ ଜିରା ଅଧିକା ଟିକେ ଫୁଟଣ ତାକୁ ଦେଇକି ଫୁଟେଇ ଦେଇଥିଲି। ତାପରେ ଅଦା, ରସୁଣ, ପିଆଜର ପେଷ୍ଟଟା ସେଥିରେ ଦେଇ ଦେଇଥିଲି। ଆଉ କିଛି ସମୟ ମୁଁ ଫ୍ରାଏ କରିଥିଲି। ତାର ସ୍ମେଲ୍ଟା ଯିବା ଯାଏ ତାକୁ ମୁଁ ଫ୍ରାଏ କରିଦେଲି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି ହିଁ ଦେଇଥିଲି, ଆଉ କିଛି ଦେଇନଥିଲି। ମୋର ଘାଣ୍ଟ ତ ମୁଁ କରୁଛି, ଯଦି କିଛି ବି ମିଷ୍ଟେକ୍ ଥିବ ଆଉ କିଛି ବି ଛାଡ଼ିଥିବି, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ମୁଁ ଜାଣିବି କି ହଁ ଏଇଟା ମୋର ଭୁଲ ଥିଲା। ତ ବନିଥିଲା, କିନ୍ତୁ ଠିକ୍ଠାକ୍ ବନିଥିଲା, ମାନେ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ। ଏଇଠି ମୋ ମସଲା ପୁରା କମ୍ପ୍ଲିଟ୍। ତାକୁ ଆଣିକି ମୁଁ ଦେଇ ଦେଇଥିଲି ଘାଣ୍ଟରେ। ତ ସେଥିରେ କିଛି କଡ଼େଇରେ ଯେଉଁ ମସଲାଟା ଥିଲା ସେଥିରେ ପାଣି ଦେଇକି ତାକୁ ପୁରା ଧୋଇ ଦେଇକି ଘାଣ୍ଟରେ ଦେଇକି ପୁଣି ଥରେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ଲାଷ୍ଟରେ ଦେଇଥିଲି ଝୁଡ଼ଙ୍ଗ ଆଉ ନଡ଼ିଆ। ନଡ଼ିଆ ଦେଇକି ତାକୁ ବି ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଏଇଠି ମୋର ଏବେ ଘାଣ୍ଟ ଅଲମୋଷ୍ଟ କମ୍ପ୍ଲିଟ୍। ତାକୁ କ'ଣ କରିବା, ଟିକେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଓହ୍ଲେଇଦେବା। ଏଇଠି ମୁଁ ମୋ ଝିଅ ପାଇଁ ବାହାର କରିଦେଇଥିଲି। ତାପରେ ତାକୁ ଆମ ପାଇଁ ପରେ ଜିରା ଲଙ୍କା ଗୁଣ୍ଡ ଦେଇଥିଲି। ବହୁତ ଗୁଡ଼ିଏ ବନେଇଥିଲି, ବହୁତ ଜଣଙ୍କୁ ଦେଇଥିଲି। ମୋତେ ଭଲ ଲାଗେ ଖାଇବା ବନେଇକି ଦେବା, ମୋର ଗୋଟେ ସଉକ। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଥିଲି, ତାପରେ ଓହ୍ଲେଇ ଦେଇଥିଲି ଖାଇବା। ସେଇଦିନ ଆମର ମୁଁ ବନେଇଥିଲି ଉଷୁନା ଭାତ, ଘାଣ୍ଟ ଆଉ ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ ଆଉ ଥିଲା ଶାଗ, ଛୁନଛୁନିଆ ଶାଗ ଭଜା। ଛୁନଛୁନିଆ ଶାଗ ମୋର ବହୁତ ପସନ୍ଦ, ମୋର ଫେଭରେଟ୍ ଖାଇବା ସବୁ ମୁଁ ବନେଇଥିଲି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ମୋର ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।